ଗୁଲିଆ କହିବୁ ଏ ଗାଦି ବ୍ରହ୍ମ। ଇଏ ହେଉଛି ଆମର ଆଳସାହି ପଞ୍ଚାୟତର ଆଳସାହି ଗ୍ରାମ, ଇଏ ନାଁରେ ଯାଉଛି ଆଳସାହି ପଞ୍ଚାୟତ। ଇଏ ଗାଦି ବ୍ରହ୍ମର ଏଇଠି ଇଏ 200 ବର୍ଷ ପୁରାତନର ଇଏ ଗଛ, ବରଗଛ। ଏ ବରଗଛ ପାଖାପାଖି 200 ବର୍ଷ। ପାଖାପାଖି 200 ବର୍ଷ ଫଳ ଗଛ। ଆମେ ଛୋଟ ହେଇଥିଲେ ଆଉ। ଆମେ ବହୁତ ଛୋଟ ହେଇଥିଲେ କିନ୍ତୁ ଦେଖିଛେ, ଦେଖିଛେ ଆଉ। ଏଠି କିନ୍ତୁ ସେ ଆମ ଜେଜେବାପା ଅମଳର। ଜେଜେବାପା ଅମଳର। ଏଠି ମାଘ ସପ୍ତମୀ ବୁଡ଼ ଏଠି ହୁଏ। ଏଠି ହଜାର ହଜାର ଲୋକ, ଏଠି ଯାତ୍ରା ପାଟି ପଡ଼େ। ତାପରେ ଯୋଉ ଏଠି ବହୁତ ଯାନି ଯାତ୍ରା ଏଠି ସବୁ ହୁଏ ତ ବହୁତ। ତାପରେ ଏଠି ବି ସେଠି ବାବା ବି ରହୁଥିଲେ ଏଇ ଘରେ, ଏଇ ଘରେ। ହଁ, ଏଇ ଘରେ ବାବା। ଏଇ ଘରେ ବାବା ରହୁଥିଲେ ସେତେବେଳେ। ହଁ, ସେ ଅନେକ ବାବା। ପୁରାତନର ଜାଗା ଇଏ। ଦେଖନ୍ତୁ କେଡ଼େ କେଡ଼େ ଗଛ ଇଏ ସବୁ ଅଛି ଏଠି। ମହା ଏତେ ଥଣ୍ଡା ଜାଗା ନାଇଁ? ମହାର ଏଠି ହୁଏ। ଆମର ଏଇପଟେ ବୁଡ଼ଟା, ଏଇପଟେ ଏଇ ଲାଇନରେ ବୁଡ଼, ଏଇଗୁଡ଼ା ସବୁ ଏଇ ପୋଖରୀଟା। ଆମର ଏବେ ହେଉଛି ଖଣ୍ଡଗିରି ମାଘ ସପ୍ତମୀ, କିନ୍ତୁ ଇଏ ବି ସେଇ ପୁରାତନ ଜାଗା। ଏଠି ସେଠି ବହୁ ବାବା, ମୁନି ଋଷିମାନେ ବହୁ ଦୂର ଦୂର ସ୍ଥାନରୁ ଆସନ୍ତି ଏଠିକି। ଏ ଜାଗା ଦେଖନ୍ତୁ କେତେ ପରିବେଶ। ଏଠି ଆମର ଜନ୍ମବାର୍ଷିକ ବି ଏଠି ହୁଏ ମାଘ ସପ୍ତମୀ କି। ଏଠି ବି ହଜାର ଲୋକ, ହଜାର ହଜାର ଲୋକ ଏଠି ଖାଦ୍ୟ ପରିବେଷଣ କରାଯାଏ। ଏବେ ଟିକେ କମିଗଲାଣି ନା ଏଇସବୁ? ଧୀରେ ଧୀରେ କମିଗଲାଣି ଆଉ। କି ସୁନ୍ଦର ଇଏ ଗଛ, ପାଖାପାଖି 200 ବର୍ଷର ହବ। 200 ବର୍ଷଠୁ ଅଧିକ ହବ। କି ଥଣ୍ଡା ଜାଗା। ବହୁତ ଥଣ୍ଡା ଜାଗା। ଯେତେ ଖରା ଏଠି ହେଲେ ବି ଏଠି ବହୁତ ଥଣ୍ଡା। ଏଠି ମାନେ ଆମର ଏଠି ବ୍ୟାଚ୍ ଏଠି ସେତେବେଳେ ପାଲା, ହଁ, ପାଲା ବି ସେତେବେଳେ ହଉଥିଲା। ହେଁ? ନାଇଁ। ମାନେ ଏଠି ବ୍ୟାଚ୍ ଫିଷ୍ଟ କଲେ ଭଲ ଲାଗିବନି? ସୁନ୍ଦର ଲାଗିବ। ହୁଁ। ଏଁ? ବହୁତ ବଢ଼ିଆ। ଏଇଥର କରିଥିଲେ ବି ହେଇଥାନ୍ତା। ଏଁ, ଏଇ ଜାଗାରେ ବ୍ୟାଚ୍ ଫିଷ୍ଟଟା ହବ, ବୁଝିଲୁ? ପିଲା ସବୁ ବସିବେ, କଥାବାର୍ତ୍ତା ହେବେ। ଏଁ? କେଡ଼େ ବଡ଼ ଗଛ। ଦି ଜଣ ବସିଲେ, କଥାବାର୍ତ୍ତା ହେଲେ କେତେ ଟିକେ। ମାନେ ଏରିଆ ଲମ୍ବିଛି ସେ ଗଛ। ଇଏ ଯୋଉ ରୋଡ ନ ହେଇଥିଲେ ସେ ଆହୁରି ଲମ୍ବି ଯାଇଥାନ୍ତା। ସେ ଟଙ୍କା 4000 ନେଲା, ଜୟ ଆମକୁ ଦେଇଥିଲା ଆମର ଏଇଠି। ଆଉ ବାଉଁଶ ବାଉଁଶ ପକେଇ ଟିକେ ପାଲ ଫାଲ ପକେଇ ଦେଇଥାନ୍ତା, ରୋଷେଇ ଏଇଠି ହେଇଥାନ୍ତା। ଟଙ୍କା ତିନି ଚାରି। ମୁଁ ଛୋଟବେଳେ ବହୁତ ସମୟ ବି ବିତିଛି ଏଇଠି ବା, ନାଇଁ? ଇଏ ଆମେ ବହୁତ ଛୋଟବେଳେ ବି ବିତିଛି ଆମର ଏଇଠି, ନାଇଁ? ହୁଁ। ଇଏ ପାଖାପାଖି ମାନେ ଆମେ ତ ଛୁଆବେଳୁ ଦେଖିଛେ, ଆମ ଜେଜେ ଅମଳରେ ବି ଏଠି ମାଘ ସପ୍ତମୀ ବୁଡ଼ ହଉଥିଲା। ବୁଡ଼ ହେଉଥିଲା। ବହୁତ ଚାରିଆଡ଼େ ସେଠି ଖାଇବା ପିଇବା ଭୋଜି ହବ, ବହୁତ ମୀନା ବଜାର ଏଇ ପଡ଼େ। ମୀନା ସବୁ ବଜାର ଏଇ ପଡ଼େ। ନଳି ପାମ୍ପଡ଼ ପଡ଼ିଥିବ ଏ ଏରିଆ ପଛ ସାରା। ସେ ପଛ ପଟକୁ, ସେପଟ ପଟକୁ। ଏଠି ବୁଡ଼ ପଡ଼େ ବହୁତ। ଯୋଉ ମୁନି ଋଷି ସବୁ ଆସନ୍ତି ଏଠି ରୁହନ୍ତି। ସେଠି ବି ଆମେ ଦେଖିଛୁ 2-3ଟା ବାବା ରହୁଥିଲେ ଏଇ ଘରେ, ନାଇଁ? ବାବା ରହୁଥିଲେ। ରହୁଥିଲେ। ଇଏ ଗଛ ତ 200 ବର୍ଷ, 300 ବର୍ଷ, କେତେ ବର୍ଷ ହବ ବୋଲି ଠିକ୍ କେତେ ନାହିଁ। ବର୍ଷ ଗଛ ଇଏ। ହଁ। ବହୁତ ପୁରୁଣା ଗଛ। ଏବେ ଧୀରେ ଧୀରେ ତାର କମିଲାଣି ଆଉ। ବ୍ରହ୍ମଶ୍ରୀ ଗୁରୁ ଅଚ୍ୟୁତା ଗୋଲଖନାଥାୟ ନମ ନମ। ପ୍ରାୟ ଅଚ୍ୟୁତ। ଏଠି ସେତେବେଳେ ବହୁତ ଲୋକ ଆସନ୍ତି, ଇଏ କରନ୍ତି। ଇଏ ଏବେର ଗଛ ଇଏ। ଏଇଟା ଏବର ତାରି ଇଏ। ଇଏ ଏବେର ଗାଦି, ଇଏ ଏବେର ଗାଦି। ବର୍ତ୍ତମାନ ଏଠି ବିରାଟ ଗଛ। ଏବେ ଏରିଆ ସାରା ବର ଗଛ ନାଇଁ ରେ? ସେଠି ବି ସେ 200 ବର୍ଷ ତଳେ ବର ଗଛ। ଏଠି ବିରାଟ ସାପ ସେ ରୋଡ଼ରେ। ଆମେ ଛୋଟବେଳେ ଶୁଣିଥିଲୁ, ଆମ ଜେଜେବାପା ସବୁ କୁହନ୍ତି ଯେ ଏଠି ଗୋଟେ ବିରାଟ ସାପ ରହି ରାତିରେ ସେ ରୋଡ଼ ଦେଇ ଲୋକ ଯିବା ଆସିବା ଭାରି ଅସୁବିଧା ହୁଅନ୍ତି। ଏପଟ ଗଛଟା ଦେଖାଅ ରାଜେଶ। କି ସୁନ୍ଦର ପରିବେଶ। ପୁରାତନ ଗଛ ଇଏ। ଇଏ ଗଛ ବି ହବ 100 ବର୍ଷର ଗଛ। ନଡ଼ିଆ ଗଛଟା ଦେଖାଅ, ତାର ରୂପ ରଙ୍ଗଟା ଦେଖାଅ। ବାତ୍ୟା ଇଏ 1999 ମସିହା ବାତ୍ୟାରୁ ଏମିତି ନଇ ଯାଇଛି ଯେ ଇଏ ଉଠିଲାଣି ସିଧା ହେଇକି। ସେ 99ରୁ ନଇଛି ନାଇଁ? ଇଏ 99ରୁ ନଇଛି। ନାଇଁକିରି ପୁଣି ଉଠିଲାଣି ସେଠୁ ସିଧା।